ଉଦାହରଣ ତିନି, ଦୁଇ ବିଭକ୍ତ ତିନି, ଏକ ବିଭକ୍ତ ଚାରି ଓ ପାଞ୍ଚ ବିଭକ୍ତ ଛଅର ଯୋଗ କରିବା। କିଭଳି କରିବା? ଆମେ ପ୍ରଥମେ ହରମାନଙ୍କର ଲସାଗୁ ବାହାର କରିବା। ତିନି ଚାରି ଛଅ, ଦୁଇ ନେଲେ ତିନିଟା ଓହ୍ଲେଇ ଗଲା, ଦୁଇ ଦୁଣେ ଚାରି, ଦୁଇ ତିରି ଛଅ। ଏବେ ପୁଣି ଆମେ କ'ଣ କରିବା? ତିନି ନେବା, ତିନି ଏକେ ତିନି, ଦୁଇ ଓହ୍ଲେଇ ଗଲା, ତିନି ଏକେ ତିନି। ଏବେ ଦେଖିବା ଲସାଗୁ କେତେ ହେଲା। ଅତଏବ ଲସାଗୁ ଆମର ହେଲା ଦୁଇ ଗୁଣନ ଦୁଇ ଗୁଣନ ତିନି, ଦୁଇ ଦୁଣେ ଚାରି, ଚାରି ତିରି ବାର। ଏବେ ଦେଖିବା ଆମେ ଦେଖିବା ଦୁଇ ବିଭକ୍ତକ ତିନି ଯୋଗ ଏକ ବିଭକ୍ତକ ଚାରି ଯୋଗ ପାଞ୍ଚ ବିଭକ୍ତକ ଛଅ। ବର୍ତ୍ତମାନ ଦେଖିବା ତିନି ଚାରି ଛଅର ଲସାଗୁ ଆମର ହେଇଛି ବାର। ଏବେ ଆମେ ବାର ଲେଖିବା, ତିନି ଚଉ ବାର, ଚାରି ହେଲା ଚାରି ଦୁଣେ ଆଠ। ତାପରେ ଯୋଗ ଚିହ୍ନ ଦେବା, ଚାରି ତିରି ବାର, ତିନି ଏକେ ତିନି। ପୁଣି ଯୋଗ ଚିହ୍ନ ଦେବା, ଛଅ ଦୁଣେ ବାର, ଦୁଇ ପଞ୍ଚା ଦଶ। ବର୍ତ୍ତମାନ କ'ଣ କରିବା? ଏ ତିନୋଟି ସଂଖ୍ୟାକୁ ଯୋଗ କରିବା, ଦଶ ଆଠ ଅଠର, ଅଠର ତିନି ଉଣେଇଶ କୋଡ଼ିଏ ଏକୋଇଶ, ତ ଏକୋଇଶ ବିଭକ୍ତକ ବାର ହେଲା। ଏକୋଇଶ ବିଭକ୍ତକ ବାରକୁ ଯଦି ଆମେ ଲଘିଷ୍ଠ କରିବା, ତିନି ଚଉ ବାର, ତିନି ସତା ଏକୋଇଶ, ତ ଆମେ ପାଇବା ସାତ ବିଭକ୍ତକ ଚାରି। ଏଇଟା ହେଉଛି ଆମର ଉତ୍ତର।